ମୟୂରଭଞ୍ଜ ଜିଲ୍ଲା ବେତନଟି ବ୍ଲକ ଅନ୍ତର୍ଗତ ଆଗରିଆ ପଞ୍ଚାୟତର ଗରଗଡ଼ିଆ ଗାଁରେ ରହନ୍ତି ନବଘନ ମହାନ୍ତ। ଏବେ ବୟସ ପାଖାପାଖି 60ରୁ ଉର୍ଦ୍ଧ। ଗାଁରେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ଯୋଗୁଁ ସବୁବେଳେ ଅଭାବ ଅନଟନ ଲାଗି ରହିଥିଲା। ପାଠଶାଠ ଠିକ୍ସେ ନ ହେବାରୁ ସେଥିରେ ଡୋରି ବାନ୍ଧି ଯୁବକ ଅବସ୍ଥାରେ ଗୋରୁ ଜଗାଳି ପାଲଟିଗଲେ ନବଘନ। ଗୋରୁ ଗାଈଙ୍କୁ ପାଖ ଜଙ୍ଗଲ କଡ଼ରେ ଚରିବା ପାଇଁ ଛାଡ଼ିଦେଇ ବଇଁଶି ବାଜାରେ ଲାଗିପଡ଼ନ୍ତି ନବଘନ। ଏଥିରେ ତାଙ୍କୁ ପ୍ରଚୁର ଆନନ୍ଦ ମିଳେ। ଏହିପରି ଭାବରେ ତାଙ୍କର ଜୀବନ ଅତିବାହିତ ହେଲା ପରେ ତାଙ୍କ ପାଟିରୁ ଦାନ୍ତ ଖସିଯିବା ପରେ ବଂଶୀ ଫୁଙ୍କିବାରେ ଅସମର୍ଥ ହୁଅନ୍ତି ନବଘନ। ହେଲେ ଏଥିରେ ସେ ହାର ନ ମାନି ନାକରେ ବଂଶୀ ବଜାଇବାକୁ ଆରମ୍ଭ କରନ୍ତି। ମୁଁ ଛୋଟିଆ ପାଖରୁ ଆଜ୍ଞା ମୁଁ ବଜାଉଛି। ମୁଁ ବଗାଳ କରେ ଗାଈ ଜଙ୍ଗଲରେ ଛାଡ଼ିଦିଏ ଏକଲା। ମୁଁ ମୋର ଗୁରୁ ଫୁରୁ କେହି ନା, ମୋ ନିଜର ମୁଁ ଏକଲା ଶିଖିଛି। ତାପରେ ଦେଖିଲି ଯେ ଫୁଙ୍କି ଦେଇଦିଏନି ତ ବାଜିଗଲା। ମୁଁ ଚେଷ୍ଟା କରୁନି, ନାକରେ ଫୁଙ୍କିଲି ବେଳେ ଯେତେବେଳେ ବାଜିଗଲା ମୁଁ ଚେଷ୍ଟା କଲି। ଚେଷ୍ଟା କରି ତାକୁ ମୋଡ଼େଇକି ହାସଲ କରିଦେନି। ଆଉ ନେଇକି ସବୁ ବିଷୟରେ ଗାଏ, ଛଉରେ ଗାଏ, କୀର୍ତ୍ତନରେ ବି ଗାଏ, ଗାଇଦିଏ, ଆମର ଝୁମର ନାଟର ବି ବଜାଏ। ଏପରି ଅଭିନବ କୌଶଳରେ ବଂଶୀ ବଜାଇବା ଦେଖି ଆଖପାଖ ସାହି ପଡ଼ିଶା ସମସ୍ତେ ଚକିତ ହୋଇଯାଆନ୍ତି। ତାଙ୍କ ବଂଶୀ ସ୍ୱର ଶୁଣି ତାଙ୍କୁ ନିକଟସ୍ଥ ଛଉ କମିଟି ପକ୍ଷରୁ ବଜାଇବା ପାଇଁ ଅନୁମତି ମିଳିଯାଏ। ସେ ଝୁମର ଓ ଛଉ ପାଇଁ ଅନେକ ଥର ବଂଶୀ ବଜାଇ ଲୋକଙ୍କ ପାଖରେ ପ୍ରିୟଭାଜନ ହୋଇପାରିଛନ୍ତି। ଧାର୍ମିକ ଭାବନା ତାଙ୍କ ପାଖରେ ରହିଛି। କିଛିଦିନ ହେବ ବାରିପଦା ରଥ ନିର୍ମାଣ କାର୍ଯ୍ୟରେ ସହଯୋଗ କରି ଆସୁଛନ୍ତି ନବଘନ। କଳାକାର ହିସାବରେ ରାଜ୍ୟ ସରକାରଙ୍କ ପାଖରୁ 1200 ଟଙ୍କା ଭତ୍ତା ମଧ୍ୟ ପାଉଥିବା ସେ କହିଛନ୍ତି। ଆଗକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କଳାକାର ଭତ୍ତା ପାଇବେ ବୋଲି କହିଛନ୍ତି ନବଘନ। ତାଙ୍କର ନାକରେ ବଂଶୀ ବଜାଇବା ଏକ ବିଶେଷତ୍ୱ ବୋଲି କହିଛନ୍ତି ସାଥୀ ହରେ କୃଷ୍ଣ ରଣା। ଲୋକ ମୋ ସହିତ ହେଉଛି ଯେ ମୋର ଆସିଷ୍ଟାଣ୍ଟ ହିସାବରେ କାମ କରୁଛନ୍ତି। ଆଉ ୟାଙ୍କର ଗୋଟେ ବିଶେଷତ୍ୱ ଅଛି ଯେ ଇଏ ବଂଶୀକୁ ନାକରେ ବଜାଇ ପାରନ୍ତି। ସିଏ ତାଙ୍କର ଗୋଟେ ଅଭ୍ୟାସ କରିଛନ୍ତି ପାଟିରେ ବଜାଇ ବଜାଉ। ଯେହେତୁ ସିଏ ଯେ ବଗାଳ ଲୋକ, ତାଙ୍କର ଗାଈ ଛାଡ଼ିଦେଲା ପରେ ଜଙ୍ଗଲରେ ଆଉ କ'ଣ କରିବେ, ବଂଶୀ ବଜାଉଥିଲେ। ତାପରେ ଧୀରେ ଧୀରେ ତାଙ୍କର ଯେତେବେଳେ ଦାନ୍ତ ଗୁଡ଼ିକ ପଡ଼ିଗଲା, ସେଇଠୁ କତୁରୁ ସିଏ ଚେଷ୍ଟା କଲେ ଯେ ମୁଁ କେମିତି ବଜାଇବି ବଂଶୀ। ତେଣୁ ଅଭ୍ୟାସ କରିଛନ୍ତି ନାକରେ, ଆଉ ଦେଇକି ନାକରେ ବଜାଉଛନ୍ତି ବର୍ତ୍ତମାନ। ଗୋଟେ ପୁରା ଆଶ୍ଚର୍ଯ୍ୟ ରକମର କଥାଟା ନା, ସମସ୍ତେ ବଜାନ୍ତି ବଂଶୀ ମୁହଁରେ, ବାକି ସିଏ ନାକରେ ବଜାଇ ପାରୁଛି। ସେଇଟା ହେଉଛି ବିଶେଷ ତା'ର ବିଶେଷତ୍ୱ। କାରଣ ନାକରେ ନିଶ୍ୱାସଟାକୁ ତ ପବନଟାକୁ ତ ସିଏ କଣ୍ଟ୍ରୋଲ କରିକି ତାପରେ ନାକ ବାଟେ ଛାଡ଼ିକି ବଜାଉଛି ନା, ତେଣୁକି ସେଇଟା ବିଚିତ୍ର କଥା। ନାକରେ ବଂଶୀ ବଜାଇ ନିଜର ପରିଚୟ ସୃଷ୍ଟି କରିପାରିଥିବା ନବଘନ ବେଶ ସୁନ୍ଦର ମାଦଳ, ଧୂମସା ଓ ମୃଦଙ୍ଗ ମଧ୍ୟ ବଜାଇ ପାରନ୍ତି। ନିଜର ଅପୂର୍ବ କଳାକୌଶଳ ପ୍ରଦର୍ଶନ ପାଇଁ ସେ ଅନେକ ସ୍ଥାନରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।